돌이 사서 저저들과 은사하러 예수하지 못해 기포리 비하서 해배 세 라마크스나 도에 라마크스나 ତାଙ୍କ ପାଦେ ପୂଜା ଅର୍ଚ୍ଚନା କଲେ ଦିବା ଋଷି ଶାନ୍ତିର ପ୍ରତିଷ୍ଠା ପାଇଁ ପୂର୍ଣ୍ଣ କୃଷ୍ଣଙ୍କର ପୂଜା କେହି କରିପାରିବେ ନାହିଁ।
ଦୋଷ ନାହିଁ ମୋର ରାଜାଙ୍କ ଆଦେଶ सुर देश बासी हो এই यार ছাড়ি যা করেন কৃষ্ণ পূজা যে করিব রাজু তাকু দৌড়ায় রাজাଙ୍କ ନିର୍ଦ୍ଦେଶ ଦେଖୁନ আসন নপালু শাসন করা আসন নপালু শাসন করা କରିଛନ୍ତି ରାଜା କରିବାକୁ ଦେଲେ ରାମଚନ୍ଦ୍ର ମାଂସ ହବନି ଧୂମଯଜ୍ଞ ହବନି ନାମ ହବନି ଖାଲି ଚନ୍ଦ୍ରକାଶୁର କହିଛନ୍ତି ରାଜା କରିବାକୁ ଦେଲେ ଏବେ ରାଜା ନିଜେ ହେବେ ଆସି
শ্রী গরিব সমাজ